Oh,
ହେବା ଏତିକି ବେଳେ କହିଦେଇଥିଲେ କିଏ ସହଦେବ ଆଚ୍ଛା କୁସୁମ କହିଲେ ମୁଁ ଜାଣିଛି ହେଲା ଯଦି ଅଭିମନ୍ୟୁ ଆଜ୍ଞା ମରିବ ଏଇ କାରଣରେ ମରିବ ଏଇ କାରଣରେ କାରଣ ରୋହିଣୀ ଶିଖିରି ବାପା ଅପେକ୍ଷା କରିଛି ତେଣୁ ଅଭିମନ୍ୟୁ 14 ବର୍ଷରୁ ଗୋଟେ ଦିନ ଆଉ ରହିବ ନାଇଁ ନାଇଁ ଯଦି ରହିବ କଣ କହିଲା ହରି ଯଦି ଆଜ୍ଞା ଅଭିମନ୍ୟୁ ଆଉ ଗୋଟେ ଦିନ ରହିବ ଦୁଇ ଜଣ ଯାକ ତୁ ବାପା ମାରିକି ପଳେଇବ ତେଣୁ କରି ଆଜି ମୁଁ କଲି କଣ ଅର୍ଜୁନ ତାକୁ ନେଇକି ଯିବା ପରେ ଅଭିମନ୍ୟୁ ମରିବ ପ୍ରଭୁ ଅଭିମନ୍ୟୁ ମୋର ତୋ ଭଣଜା ବାବା ତୁ ମାମୁଁ ହେଇକି ଭଣଜାକୁ ମାରିଲୁ ମାରିଲୁ ଖାଲି କହିଲେ ମାମୁଁ ହେଇକି ଭଣଜାକୁ ମାରିଛି ବୋଲେ ୟା ପୂର୍ବରୁ ପରା ଭଣଜା ହେଇକି ମାମୁଁକୁ ମାରିଦେଇଛି ବୋଲେ ସେଦିନ ଭଣଜା ହେଇ ମାମୁଁକୁ ମାରିଲି ବାବା ବାପା ମାମୁଁକୁ ମାରିଲେନି ହେ ଧନ ଯେତେବେଳେ ବୁଲେଟ ଗାଡି ବାହାରିଲା ବାଙ୍କରେ ଆଉ ଗୀତ ଅଛି ନୟାଗଡ଼ ଜିଲ୍ଲା କବି କି ଛାଡିଲେ ମାଇସରରେ ଘର ଭାଗବତ ମଉସା କହିଲେ କଣ କହିଲେ କଣ କହିଲେ ବ୍ରଜପୁର ବୁଲେଟ ଗାଡି ଥିଲା ବସୁଦେବ ତିଆରି କଲେ କିଏ ବସୁଦେବ ହେଲା ଦେବ କି କିଏକୁ ବାପା ବିକ୍ରି କଲେ କିଣିଲା କିଏ ନା ଗୋଟେ ରଜା ବାପା ବୁଲେଟ କିଣିବାକୁ ସେମିତି ଧନ ନଥିଲେ କିଏ କିଣିବ ଏ ପୁଅ ଲିଟରେ ବାପା ପେଟ୍ରୋଲ ପକେଇଲେ 25 ଯିବ ବାବା ପଇସା ଖାଇଲେ ହବ ନା ଖାଇବାକୁ ଦେଲେ ହବ ନା ଆଉ କିଣିଲା କିଏ କିଏ ନା ନନ୍ଦ କ୍ଷୀରସର ହଉଛି ତାର ବାପା ଲହୁଣୀ ହଉଛି ପେଟ୍ରୋଲ ତେଣୁ ସାତ ଗୋଠ ଗାଈ ଏ ଘର ଯାହାଙ୍କର ପ୍ରତିଦିନ ଧୂଆ ହଉଛି ତାର ନନ୍ଦ ବାବା ମହାକୁର ହଉଛି ବାପା ନନ୍ଦ ହେଲା ମୋର ଘନ ଗୁହାର ଗୁହାର ଦିନ ସାତ ଗୋଠ ସବୁ ତକ ବାପା ସେ ଗାଡିରେ ପଡୁଛି ତିନି ମିନିରେ ଯେତେବେଳେ ଗାଡି ଯାଇକି ଆକ୍ସିଡେଣ୍ଟ କଲା ବାପା ପୁତନା ମାରିଦେଲାନି ତିନି ମିନିରେ ମାରିଲା ଏ ରାଙ୍କ ଆଉ ଛାଡିଆ ଶେଷକୁ ଗାଡି କଣ କଲା କଣ ବ୍ରେକ୍ ଫେଲ୍ ହେଇକି ଗଡିଲା ଗାଡି ବାପା ଉଚ୍ଚାକୁ ଉଠି ସେଇ ବାପା
ତାର ସେଦିନ ଯେତେବେଳେ କୁସୁମ କହିଲେ ମୁଁ ମାରିଛି ଅର୍ଜୁନ ହ ରଥରେ ଅଛି କିଛି ଜାଣୁନି ଅର୍ଜୁନ ହ ଏ କଥା କିଛି ଜାଣୁନି କେତିକି ବେଳେ ସପୁନି ପାଦ ତଳେ ପଡିଗଲା ଯେତେବେଳେ ବାପାରେ ଭଗବାନ କୃଷ୍ଣ ଆଉ ଅର୍ଜୁନଙ୍କ ବାପାରେ ଅର୍ଜୁନ ଅଛେ ତା ବାଟରେ ଭଗବାନ କୃଷ୍ଣ କହିଲେ ସେଦିନ ଗୁରୁ ଦୁରଣ ଆଉ ଗୋଟେ ସୁନ୍ଦର କଥା ପରଶୁରାମଙ୍କର ପ୍ରଥମ ଛାତ୍ର ହେଲେ ଭୀଷ୍ମ ତୃତୀୟ ଛାତ୍ର ହେଲେ କିଏ ଦ୍ରୋଣ ଦ୍ୱିତୀୟ ଛାତ୍ର କିଏ ଦ୍ୱିତୀୟ ଛାତ୍ର କିଏ ଯୋଡ଼ିଏ ପ୍ରଶ୍ନ ରହିଲା ପ୍ରଥମ ବାପାରେ ପରଶୁରାମଙ୍କର ଛାତ୍ର ହେଲେ ଭୀଷ୍ମ ଭୀଷ୍ମ ଦ୍ୱିତୀୟ ଛାତ୍ର ହେଲେ ତୃତୀୟ ଛାତ୍ର ହଉଛନ୍ତି ଦ୍ରୋଣ ଦ୍ରୋଣ ତିନି ନମ୍ବର ଛାତ୍ର କିଏ କିଏ ଏ ଧନ ଆଉ ଅନ୍ଧାରର ହାତରେ କଣ ଥିଲା ନାହିଁ ଭାଇନରା ସେଠି ବସିଲେଣି